ପଞ୍ଚାୟତରେ ବୁଲିଲା ଅର୍ପଣ ରଥ। ଓରକୋଳ ପଞ୍ଚାୟତର ଘରେ ଘରେ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କଲା ଅର୍ପଣ ରଥ। ପଞ୍ଚାୟତର ଧାନପୁର ଗ୍ରାମରୁ ଏହି ରଥ ବାହାରି ସମଲପୁର, ଉଜାଣିପଡ଼ା, ଓରକୋଳ, ଗୁରୁସାହି, ଗୋବର୍ଦ୍ଧନପୁର, ସୁଲତାନ ନଗର, ଗାଁପଡ଼ା ଗ୍ରାମରେ ଘରେ ଘରେ ପହଞ୍ଚି ଗୁଆ, ଅରୁଆ ଚାଉଳ ସଂଗ୍ରହ କରିଥିଲା ଅର୍ପଣ ରଥ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଓ ଚାଉଳ ଦାନ କରିବା ପାଇଁ ସମସ୍ତେ ଉତ୍ସାହିତ ଥିବାବେଳେ ବୟସର ଅପରାହ୍ନରେ ଥିବା କିଛି ବୃଦ୍ଧ ଅର୍ପଣ ରଥକୁ ଅପେକ୍ଷା କରି ବସିଥିବା ଦେଖିବାକୁ ମିଳିଥିଲା। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଗାଁ ଦାଣ୍ଡ। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଅର୍ପଣ ରଥ ସହିତ ଘର ଘର ବୁଲି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସୁନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେଶ ଚନ୍ଦ୍ର ଦାସ, ବ୍ଲକ ପୂର୍ବତନ ଅଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ନାୟବ ସରପଞ୍ଚ ଅମିତ କୁମାର ସ୍ୱାଇଁ, ଜିଆର୍ଏସ୍ ପଙ୍କଜିନୀ ମହାନ୍ତି ନିଜକୁ ଏହି କାର୍ଯ୍ୟକ୍ରମରେ ସାମିଲ କରିଥିଲେ। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର। ଜାନୁଆରୀ 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉପଲକ୍ଷେ ଅର୍ପଣ ରଥ, ଯାହା ଆପଣ ଜାଣନ୍ତି, ଆଜି ଓରକୋଳ ପଞ୍ଚାୟତର ଧାନପୁର ଗ୍ରାମରୁ ଆରମ୍ଭ ହୋଇଛି ଏବଂ ଆଜି ଓରକୋଳ ପଞ୍ଚାୟତର ବିଭିନ୍ନ ଗାଁ ଦେଇ, ଘର ଦେଇ ରଥଟି ଯିବ ଏବଂ ବହୁ ଉତ୍ସାହ ରହିଛି ମାଆମାନଙ୍କ ଭିତରେ, ଗୁରୁଜନଙ୍କ ଭିତରେ, ଯୁବକମାନଙ୍କ ଭିତରେ। ଇଏ ଗୋଟେ ଭକ୍ତିର ପରିବେଶ। ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ଏଇ କାର୍ଯ୍ୟ ହେଉଛି, ସେଇ ଉପଲକ୍ଷେ ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଏବଂ ଯେତେବେଳେ ଅର୍ପଣ ରଥଟି ଯାଉଛି, ମାଆମାନେ ଦୀପ, ଧୂପ, ଚାଉଳ, ଗୁଆ ଏବଂ ନଡ଼ିଆ ଆଣିକି ଏ ଅର୍ପଣ ରଥରେ ଦେଉଛନ୍ତି। ଇଏ ଗୋଟେ ଉତ୍ସାହର ମହୋତ୍ସବ, ଗୋଟେ ଭକ୍ତିର ମହୋତ୍ସବ ଏବଂ ସମସ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଅର୍ପଣ ରଥ ସବୁ ଗାଁ ଦେଇ, ସବୁ ପଞ୍ଚାୟତ ଦେଇ ଏଇ କାର୍ଯ୍ୟକ୍ରମ ଜାରି ରହିଛି।